ଏଠି ମାଆ ଆଖିରୁ ଲୁହ ଶୁଖୁନି, ସ୍ତ୍ରୀ ପାଟିରୁ କଥା ବି ବାହାରୁନି। ଏଠି କିଏ କାହାକୁ ବୁଝାଇବ, ଏଠି କିଏ କାହାକୁ ସାନ୍ତ୍ୱନା ଦେବ? କାରଣ ଏଠି ପରିବାର ନୁହେଁ, ପୁରା ଗାଁ କାନ୍ଦୁଛି। ଏଠି ଗାଁର ଗୋଡ଼ି ମାଟି ଝୁରୁଛି। ସରୋଜଟା କେତେ ବଢ଼ିଆ ପିଲା ନଥିଲା, ଗାଁର ବୁଢ଼ୀ ମା କହୁଛି। ସରୋଜ ଭାଇ ଆସିଲେ ଆମକୁ ଚକୋଲେଟ୍ ଦିଅନ୍ତି, ଗାଁର ଛୋଟ ପିଲା କହୁଛନ୍ତି। ମାଟି ମା ପାଇଁ କାମ କରୁଛି ଆମ ଗାଁର ସରୋଜ, ଏମିତି କହି ଗାଁର ମୁରବୀମାନେ ଛାତିକୁ ଫୁଲାଇ ବାଟ ଚାଲୁଥିଲେ। ହେଲେ ଆଜି ସେ ଦମ୍ଭ, ସେ ଗର୍ବ ସତେ ଯେମିତି ପାଣି ଫଟକା ପରି ଫାଟି ଯାଇଛି, କାରଣ ସରୋଜ ଶହୀଦ ହୋଇଯାଇଛି। ଏଠି ସ୍ତ୍ରୀ, ମା, ବୁଢ଼ା ବାପା, ଗାଁର ସମସ୍ତେ ଯେତେ ଛାତି ପିଟି କାନ୍ଦିଲେ ବି, ମଥା ପିଟି ନେହୁରା ହେଲେ ବି, ସରୋଜ ଆଉ ଫେରିବନି, କାରଣ ସରୋଜ ଅଫେରା ରାଇଜର ରାଜକୁମାର ପାଲଟି ଯାଇଛି। ଏଠି କାନ୍ଦୁ ବୋବାଳିରେ ଫାଟି ପଡ଼ୁଛି ଘର, ଗାଁ ପୁରା ଶୂନଶାନ, ପୁରା ସ୍ତବ୍ଧ। ସରୋଜ ବନ୍ୟା ପାଣିରେ ନିଖୋଜ ହେବା ଖବରଠାରୁ ପୁରା ଗାଁ ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛି। 2012ରେ ସେନା ବାହିନୀରେ ସରୋଜ ଯୋଗ ଦେଇଥିଲେ, ଆଉ ଏଇ ବର୍ଷ ଫେବୃଆରୀ ମାସରେ ତାଙ୍କର ବିବାହ ହୋଇଥିଲା। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କାନ୍ଥରେ ଲେଖାଯାଇଥିବା ସେହି ନାଁ ଗୁଡ଼ିକ କେମିତି ଚକମକ ହୋଇ ଜଳୁଛି, ସତେ ଯେମିତି ଏ ନାଁ ଉପରେ ଗୋଟେ ଗ୍ରହଣ ଲାଗିଗଲା। 2 ମାସ ପୂର୍ବରୁ ଘରକୁ ଆସିଥିଲେ ସରୋଜ, ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହିତ ଫୋନରେ କଥା ହୋଇଥିଲେ ସରୋଜ। ହେଲେ ହଠାତ୍ ଏମିତି କିଛି ପରିବର୍ତ୍ତନ ହୋଇଯିବ, ଏମିତି ଗୋଟେ ଖବର ଆସିବ, ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ପାଦ ତଳୁ ମାଟି ଖସିଯିବ, କେହି କେବେ ବିଶ୍ୱାସ କରିନଥିଲେ। ଆଉ ଏସବୁ ଭିତରେ କିନ୍ତୁ ସରୋଜ ଆଉ ନାହିଁ, ସରୋଜ ଆଉ ଫେରିବନି, ଏ ନିଷ୍ଠୁର ସତକୁ ପରିବାର ଲୋକେ ଗ୍ରହଣ କରିଛନ୍ତି। ସିକିମରେ ପ୍ରବଳ ବର୍ଷା ହେଉଛି, ଗାଡ଼ି ଭିତରେ ଆମେ ରହିଛୁ, ଏମିତି କିଛି କଥା ସରୋଜ ଶେଷଥର ପାଇଁ ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ହେଲେ ଗତକାଲି ଦିନ 11ଟା ବେଳେ ତାଙ୍କ ପରିବାର ଲୋକେ ଟିଭିରେ ଯବାନଙ୍କ ନିଖୋଜ ଖବର ଦେଖି ତାଙ୍କୁ ଫୋନ୍ କରିଥିଲେ, ମାତ୍ର ସରୋଜଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ୟୁନିଟ୍ ସହ କଥା ହେଲେ, ଆଉ ଭାଇ ନିଖୋଜ ହୋଇଛି ବୋଲି ସରୋଜର ଭାଇ ପରିବାର ଲୋକଙ୍କୁ କହିଥିଲେ। ଆଉ ଆଜି ଭିଡ଼ିଓ କଲ୍ ମାଧ୍ୟମରେ ସରୋଜର ମୃତଦେହକୁ ଚିହ୍ନିଛନ୍ତି ତାଙ୍କ ପରିବାର ଲୋକ। ଆଉ ତାପରର ଦୃଶ୍ୟ ହେଉଛି ଯାହାକୁ ନା କେବେ ଭାଷାରେ ବର୍ଣ୍ଣନା କରିହେବ, ନା ଯାହାକୁ ନା କେବେ ଲେଖା ମାଧ୍ୟମରେ ପରିପ୍ରକାଶ କରିହେବ। ଏ ହେଉଛି ହୃଦୟର ବେଦନା, ଅନ୍ତରାତ୍ମାର କଷ୍ଟ। ଆମ ସରୋଜ ମାଟି ମା ପାଇଁ ଶହୀଦ ହୋଇଛି, ଏହା କହି ସମସ୍ତେ ଗର୍ବ ଅନୁଭବ କରିବେ। କିନ୍ତୁ ଯିଏ ହରେଇଛି ସିଏ ଜାଣିଛି, ଯିଏ ହଜେଇଛି ସିଏ ଜାଣିଛି ତାର ଗୋଟେ କ'ଣ ହଜିଯାଇଛି। ହଁ, ମାଆର ପୁଅଟିଏ ହଜିଛି, ବାପାର ଆଶାବାଡ଼ିଟିଏ ହଜିଛି, ସ୍ତ୍ରୀର ସାହାରାଟିଏ ହଜିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।